ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚୁଟ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଇତିହାସ ସମ୍ବନ୍ଧୀୟ ଖ୍ରୀଷ୍ଟାବ୍ଦ ଗୁଡ଼ିକ କ'ଣ କ'ଣ ଏବଂ କେଉଁ ଖ୍ରୀଷ୍ଟାବ୍ଦ କ'ଣ ପାଇଁ ପ୍ରସିଦ୍ଧ ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ପାଠ ପଢ଼ାଇବି। ଏହା ପୂର୍ବରୁ ଆପଣମାନେ ମୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଜିକେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶା ଇତିହାସ ସମ୍ବନ୍ଧୀୟ ଖ୍ରୀଷ୍ଟାବ୍ଦ ଗୁଡ଼ିକ କ'ଣ କ'ଣ। ପ୍ରଥମ ଥିଲା ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଆସିଲା 1023 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ତେବେ ତାପରେ ଆସିଲା 1112 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ଉତ୍କଳ ଜୟ କରିଥିଲେ। ନେକ୍ସଟ ଆସିଲା 1238 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1438-35 ମସିହାରେ କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ କରିଥିଲେ। 1476 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କରିଥିଲେ। 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ଆସନ ବା ସିଂହାସନ ଆରମ୍ଭ କରିଥିଲେ। 1568ରେ ଆଫଗାନ ଶାସନ ଆରମ୍ଭ ହୋଇଥିଲା ଆମ ଓଡ଼ିଶା ବା ଉତ୍କଳ ବା କଳିଙ୍ଗ ରାଜ୍ୟରେ। 1751ରେ ମରାଠା ଶାସନ ଆରମ୍ଭ ହୋଇଥିଲା ଆମ ଓଡ଼ିଶାରେ। 1803 ମସିହାରେ ଇଂରେଜ ଶାସନ ଆରମ୍ଭ ହୋଇଥିଲା। 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। 1838 ମସିହାରେ ପ୍ରଥମ ରୂପା କାରଖାନା ପ୍ରତିଷ୍ଠା କରାଯାଇଥିଲା। ସେହିପରି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 1874 ଖ୍ରୀଷ୍ଟାବ୍ଦରେ ଯୋବ୍ରା ଆନିକଟ ନିର୍ମାଣ ହୋଇଥିଲା, ଯାହାକି ମହାନଦୀ ଉପରେ ଏହା ତିଆରି କରାଯାଇଥିଲା, ଆମର କଟକ ନିକଟରେ ମହାନଦୀ ଉପରେ, 1874 ଯୋବ୍ରା ଆନିକଟ। 1876 ମସିହାରେ ରେଭେନ୍ସା କଲେଜ ପ୍ରତିଷ୍ଠା କରାଯାଇଥିଲା। 1877 ମସିହାରେ ଗୋପବନ୍ଧୁଙ୍କ ଜନ୍ମ ଦିବସ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ପିଲାମାନେ ମନେ ରଖିଥିବେ। 1884 ମସିହାରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମୃତ୍ୟୁ ହୋଇଥିଲା 1884 ଖ୍ରୀଷ୍ଟାବ୍ଦରେ। ସେହିପରି 1897 ମସିହାରେ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ହୋଇଥିଲା। 1899 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ହୋଇଥିଲେ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। 1905 ମସିହାରେ ସମ୍ବଲପୁର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। 1902 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। 1928 ମସିହାରେ ଗୋପବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। 1932 ମସିହାରେ ମଧୁସୂଦନ ଦାସଙ୍କର ମୃତ୍ୟୁ ହୋଇଥିଲା, ଯିଏକି ଉତ୍କଳ ଗୌରବ ଭାବେ ପରିଚିତ ଥିଲେ। 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। 1937 ମସିହାରେ ଓଡ଼ିଶାରେ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହାକି ଏବେ ଭୁବନେଶ୍ୱରରେ ଅଛି। ଏହା ବାଣୀବିହାର ଭାବେ ପରିଚିତ। 1946 ମସିହାରେ ଓଡ଼ିଶା ସହ ଗଡ଼ଜାତ ମିଶ୍ରଣ ହୋଇଥିଲା। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.